ସେମାନେ ମୋତେ କହିଲେ ଦୁଇ ତିନି ଜଣ ଯେ ଆମର ସରକାର ଆଉ ନାହିଁ, ଏବେ ସୁଦ୍ଧା ସେମାନେ ମାନିନେଲେ ଯେ ସରକାର ନାହିଁ, ହ୍ୱାଟ ଏଭର୍ ୟୁ ମେକ୍ ଅଫ୍ ଇଟ୍। କିନ୍ତୁ ଏଇଟା ବିଜୁ ଜନତା ଦଳ ଭିତରର ଅନୁଭୂତି, ଏବେ ଯେ ସିଷ୍ଟମଟା ରାଜ୍ୟ ଚଲାଉଛି ତାର ଏଗେନଷ୍ଟରେ ପ୍ରବଳ କ୍ରୋଧ ଅଛି ଏବଂ ଲୋକମାନେ ସେଇ ସିଷ୍ଟମକୁ ବ୍ଲେମ୍ କରୁଛି ଯେ ଆଜି ଯଦି ନବୀନ ପଟ୍ଟନାୟକର ଭୋଟ କମି କମି ଯିବ ତାର ପାଇଁ ଦାୟୀ ସେମାନେ, ସେଇ ସିଷ୍ଟମ ଆଣ୍ଡ ଦେର ଇଜ୍ ଅ କନଷ୍ଟିଟ୍ୟୁସନାଲ କ୍ରାଇସିସ। 24ର ମହାଲଢ଼େଇ, ରୁବେନ ବାନାର୍ଜୀଙ୍କ ସହ ରାଜନୀତି ଚର୍ଚ୍ଚା ଦେଖନ୍ତୁ ଆଜି ରାତି 8:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।